ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଅଗମ୍ୟ ଅଞ୍ଚଳରେ ବିଭିନ୍ନ ଅର୍ଗାନାଇଜେସନ୍ ଏବଂ ଇଣ୍ଡିଭିଜୁଆଲ୍ସ ମାନେ ଏସବୁ କାମ କରି ଆସୁଛନ୍ତି। ଏବଂ ତାଙ୍କର କାମର ଏପର୍ଯ୍ୟନ୍ତ ରେକଗ୍ନିସନ୍ ନାହିଁ, ସ୍ୱୀକୃତି ନାହିଁ। ଏମାନେ ଖୁବ୍ ସାଇଲେଣ୍ଟଲି କାମ କରୁଛନ୍ତି, ପବ୍ଲିସିଟି ପ୍ରଚାର ଧର୍ମୀ ନୁହନ୍ତି ଏବଂ ଲୋକଙ୍କ ସାଙ୍ଗରେ ରହିକି ଲୋକଙ୍କ ସାଙ୍ଗେ କାମ କରୁଛନ୍ତି। ତେଣୁ ସେହିଭଳି ଯେଉଁ ବ୍ୟକ୍ତିମାନେ କାମ କରୁଛନ୍ତି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ଯାହାଙ୍କୁ ସରକାର ଜାଣିନାହିଁ, ଯାହାଙ୍କୁ ସିଭିଲ୍ ସୋସାଇଟି ଜାଣିନାହିଁ, ଯାହାଙ୍କୁ କର୍ପୋରେଟ୍ ବାଲା ବି ଜାଣିନାହାନ୍ତି, ତ ସେମାନଙ୍କୁ ଠାବ କରିବା, ଚିହ୍ନଟ କରିବା ଏବଂ ସେମାନଙ୍କୁ ରେକଗ୍ନାଇଜ୍ କରିବା, ତାଙ୍କୁ ସ୍ୱୀକୃତି ଦେବା ଯେ ହଁ ଆପଣ ଭଲ କାମ କରୁଛନ୍ତି। ଏକଥା ପଦେ ଦେଇ ପଦେ କଥା ମଧ୍ୟ କହିବା ପାଇଁ ଆମେ ବେଳେବେଳେ କୁଣ୍ଠା ବୋଧ କରୁଛୁ। ତେଣୁ ଆମେ ଓଡ଼ିଶାର ଯେଉଁ ଉନ୍ନତି ହେବ, ଭବିଷ୍ୟତ ଓଡ଼ିଶା ଯେଉଁ ଆମେ ଚିନ୍ତା କରୁଛେ ଯେ ଏଇମାନେ ହିଁ କରିବେ, ଏଇମାନେ ତା'ର ବାହକ ହେବେ। ହଁ, ଆମର ପଞ୍ଚାୟତ ଇଲେକ୍ସନ୍ସ ଆଗରେ ଅଛି, ତେଣୁ ପଞ୍ଚାୟତ ଇଲେକ୍ସନ୍ରେ ନୂଆ ଲିଡ଼ର ଆସିବେ, ଲକ୍ଷ ଆସିବେ, କିନ୍ତୁ ସେମାନେ ପଲିଟିକାଲ୍ ଫିଲ୍ଡରେ କାମ କରିବେ, ଇଲେକ୍ସନ୍ ଲଢ଼ିବେ। କିନ୍ତୁ ଇଲେକ୍ସନ୍ ନ ଲଢ଼ିକରି ଯେଉଁମାନେ ବାହାରେ କାମ କରୁଛନ୍ତି, ସରକାରୀ ଚାକିରି ନ କରିକି ଯେଉଁମାନେ ବାହାରେ କାମ କରୁଛନ୍ତି, ଯେଉଁ ସିଭିଲ୍ ସୋସାଇଟିର ଯେଉଁ ମେମ୍ବର୍ମାନେ ଅଛନ୍ତି, ସେମାନେ କେତେ ନିଜର ବ୍ୟକ୍ତିଗତ ସବୁ କମ୍ଫର୍ଟକୁ ଜଳାଞ୍ଜଳି ଦେଇକରି ସେମାନେ କାମ କରୁଛନ୍ତି। ତେଣୁ ସେମାନଙ୍କୁ ଆମେ ଠାବ କରିବା, ଚିହ୍ନଟ କରିବା, ସେମାନଙ୍କୁ ଆପ୍ରିସିଏଟ୍ କରିବା, ରେକଗ୍ନାଇଜ୍ କରିବା ଏବଂ ସେମାନଙ୍କ କାମ ମଧ୍ୟ ଅନ୍ୟମାନଙ୍କୁ କହିବା ସେମାନେ କ'ଣ କାମ କରୁଛନ୍ତି। ଯେମିତି ଗୋଟେ ଖରାପ ଜିନିଷଟାକୁ ବାରମ୍ବାର କହିଲେ ସେଇଟା ଅନ୍ୟମାନଙ୍କୁ ପ୍ରଭାବିତ କରେ, ଭଲ କଥାକୁ ମଧ୍ୟ ବାରମ୍ବାର କହିଲେ ଅନ୍ୟମାନଙ୍କ ଲୋକଙ୍କୁ ପ୍ରଭାବିତ କରିବ, ଅନ୍ୟମାନଙ୍କୁ ମୋଟିଭେଟ୍ କରିବ, ପ୍ରେରଣା ଦେବ। ତେଣୁ ସେହି ଉଦ୍ଦେଶ୍ୟରେ ଏଠି ଯେଉଁ ୟେସ୍ ୱି କ୍ୟାନ୍ ଅର୍ଗାନାଇଜେସନ୍ ଯେଉଁ ସମ୍ମିଳନୀ କରିଛି ସେଇଥିରେ ଆମେ ଯୋଗ ଦେବାକୁ ଆସିଥିଲେ। ଏବଂ ବିଶେଷ କରି ଯେଉଁ ଏଇ ଯେଉଁ ଆମର କର୍ମୀମାନେ ଯେଉଁ କାମ କରୁଛନ୍ତି, ତାଙ୍କୁ ଆମେ ଇଂରାଜୀରେ କୁହାଯାଏ ଅନସଙ୍ଗ ହିରୋଜ୍, ତ ସେମାନଙ୍କୁ ରେକଗ୍ନାଇଜ୍ କରିବା ହେଲା ମା ଭାଇ ଉଦ୍ଦେଶ୍ୟ। ଏଇଟା ଏଇ ଯେଉଁ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମେ ୟେସ୍ ୱି କ୍ୟାନ୍ର ଅର୍ଥ ହେଲା ଯେ ଆମେ କରିପାରିବା, ଆମେ ଚାହିଁଲେ କରିପାରିବା, ଆମର ଯଦି ଇଚ୍ଛା ଶକ୍ତି ଅଛି, ଆମକୁ ଯଦି ପ୍ରେରଣା ଶକ୍ତି ଆମର ଅଛି, ଆମର ଯଦି ପ୍ରକୃତିରେ ଆମେ ଚାହୁଁଛେ, ଆମର ଯଦି ସ୍ୱପ୍ନ ଅଛି, ତାହେଲେ ନିଶ୍ଚିତ ସେ ସ୍ୱପ୍ନ ପାଇଁ ଆମେ କାମ କରିପାରିବା ଏବଂ ସାକାର ମଧ୍ୟ କରିପାରିବା।